ମାର୍କେଟରୁ ତ ଆମେ ସବୁବେଳେ ଭେରାଇଟି ପନିପରିବା କିଣିକି ଖାଉ, ବଟ୍ ଯେତେବେଳେ ନିଜ ବାଡ଼ିରେ କି ନିଜ ବାଲକୋନି ଗାର୍ଡ଼େନରେ କିଛି ବି ଗୋଟେ ଫଳେ, ଦେଖିଲେ ସତରେ ବହୁତ ଖୁସି ଲାଗେ ନା? ମୋ ଗାର୍ଡ଼େନରେ ହେଇଛି ଛୋଟ ଛୋଟ ବୋଇତାଳୁ ଗଛ। ଏଇଠି ଦେଖନ୍ତୁ, କଲରା ଗଛରେ ଫୁଲ ବି ଆସିଗଲାଣି। ଆଉ ଟମାଟୋ ଗଛ, ଯେବେଠୁ ଟମାଟୋ ଫଳିଛି ମୋର, ସେବେଠୁ ମୋ ଝିଅର ଏକ୍ସାଇଟମେଣ୍ଟ ଯେ ମୁଁ କେବେ ଟମାଟୋ ତୋଳିବି। ବଟ୍ କଞ୍ଚା ଥିଲା ବୋଲି ମୁଁ ତାକୁ ତୋଳିବାକୁ ଦେଉନଥିଲି। ଆଉ ଏବେ ଦେଖନ୍ତୁ, ଟିକେ ପାଚି ଯାଇଛି ଯେ ତାର ସବୁବେଳେ ଇଚ୍ଛା କି ସେ କେତେବେଳେ ସେ ଟମାଟୋ ତୋଳିବ। ଆଉ ଫାଇନାଲି ଆଜି ସେ ଟମାଟୋ ତୋଳୁଛି। ଆଉ ଦେଖନ୍ତୁ, ଟମାଟୋ ତୋଳି ସାରିଲା ପରେ ତାର ଯେଉଁ ଖୁସି। ସେ ପୁଣି କହୁଛି ଟମାଟୋକୁ ରୋଷେଇ କରି ତା ମିମି ପାପାକୁ ଖୁଏଇବ। ମୋତେ ତ ସବୁବେଳେ ଇଚ୍ଛା ହୁଏ ମୋ ବାଲକୋନିକୁ ଗ୍ରୀନ୍ ଗ୍ରୀନ୍ ରଖିବା ପାଇଁ, ବଟ୍ ଯେହେତୁ ସବୁଦିନ ମୋ ବାଲକୋନିରେ ଖରା ପଡ଼େନି, ସେଥିପାଇଁ ସେଇଟା ପସିବଲ୍ ହୁଏନି। ଆପଣମାନେ ଆପଣଙ୍କ ବାଲକୋନି ଗାର୍ଡ଼େନରେ କ'ଣ କ'ଣ ଲଗେଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।